ଅଧିକ କହିବ ଅଧିକ ସନ୍ନି ମୁଦି ଏ ସନ୍ନି ଜମା ଫିଟେଇବୁ ନା ବସେଇ ଦେବୁ ହେଲା ସନ୍ନି ତମ ପିଙ୍କିରେ ମୁଦି ଦେଇଥିଲା ମତେ ମୁଦି ଦିଅ ଝିଅଟା ବୋଉ ଝିଅ ବୋଉ ଦିଅ ସେତିକି ରାଜି ହେଇଯାଅ ହେତିକ ତ ଝିଅ ତ ନେଇକି ଯାଉଛି ଆଉ ପୁଣି ପଇସା କ'ଣ ଦରକାର ଆଡଜଷ୍ଟ କରିଦିଅ ସେ ରାଜି ହେଇଗଲେଣି ବା ରାଜି ହେଇଗଲେଣି ବୁଝେଇ ଦିଅ ଟିକେ ଜଲ୍ଦି ବୋଉ ଝିଅ ତୁ ଆମେ ବୁଲୁଛି ସେତିକିରେ ଲକ୍ କରିଦିଅ ଭାଇ ତ ଆମର ଫଟୋ ଉଠେଇବାର ସେତିକିରେ ଆଡଜଷ୍ଟ କରିଦିଅ ଆଉ ପୁଣି ଆଇଲାଣି ନା ନା ବହୁତ ଫିଟିବ ହଁ ଫିଟିଲ ଆଉ ଆଜ୍ଞା ଯାଜପୁର